ଭାରତୀୟ ମହିଳା ଶକ୍ତି ଟ୍ରଷ୍ଟ ତରଫରୁ ଖଡିଆଳ ବ୍ଲକ ଚନାବେଡା ଗ୍ରାମ ପଞ୍ଚାୟତ ବରପଦର ଗ୍ରାମରେ ମହିଳାମାନଙ୍କୁ ନେଇ ସଚେତନମୂଳକ ସଭା ଅନୁଷ୍ଠିତ ହୋଇଥିଲା। ଭାରତୀୟ ମହିଳା ଶକ୍ତି ଟ୍ରଷ୍ଟର ସଂସ୍ଥାପକ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଦୁଲାଲ ମୁଖାର୍ଜୀଙ୍କ ସେହି ଗୋଟିଏ ସ୍ୱପ୍ନ, ଭାରତବର୍ଷରେ ଥିବା ଗ୍ରାମାଞ୍ଚଳ ଓ ସହରମାନଙ୍କରେ ବସବାସ କରୁଥିବା ମା ଓ ଭଉଣୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱୟଂ ସହାୟକ ଦଳରେ ସାମିଲ କରି କ୍ଷୁଦ୍ର ଉଦ୍ୟୋଗ ଘରୋଇ ଶିଳ୍ପ ସ୍ଥାପନ କରିବା ଟ୍ରଷ୍ଟର ଏକ ପ୍ରୟାସ। ରାଜ୍ୟସ୍ତରରେ ଶ୍ରୀମତୀ ସରସ୍ୱତୀ ସାହୁ ଓ ଉପାନ୍ତ ଜିଲ୍ଲା ନୂଆପଡ଼ାରେ ଶ୍ରୀମାନ ଦୁଷ୍ମନ୍ଦୁରିଆ ଏହି ଲୋକପ୍ରିୟ ଯୋଜନାକୁ କାର୍ଯ୍ୟକାରୀ କରାଇବାର ମଙ୍ଗ ଧରିଛନ୍ତି। ଜିଲ୍ଲା କାର୍ଯ୍ୟାଳୟରେ ଶ୍ରୀ ହରିଶ ଚନ୍ଦ୍ର ମାଝୀ ଏଚ୍ଆର୍ ଓ ଶ୍ରୀମତୀ ଅକ୍ତିବାଗ ଏଡିଆଇ ରୂପେ ଓ ଖଡିଆଳ ବ୍ଲକ ସ୍ତରରେ ଶ୍ରୀ କ୍ଷୀରସିନ୍ଧୁ ତାଣ୍ଡି ମହୋଦୟ ବ୍ଲକ ସଂଯୋଜକ ଭାବେ ନିୟୋଜିତ ଅଛନ୍ତି। ଖଡିଆଳରୁ ଧନମନ ନିଆଲଙ୍କ ରିପୋର୍ଟ, କାମ୍ୟାପ ଟିଭି।